ସାର୍ ଆମର ଏଇ ଯେଉଁ ଲେଫୋର୍ସି କଲୋନୀରେ କୁକୁଡ଼ା ଶାବକ ବିତରଣ କରାଯାଉଛି ତା ବିଷୟରେ ଟିକେ କହିବେ। ଆଜ୍ଞା, ତ ଆମର ଏଇ ଯେଉଁ ଲେପ୍ରୋସି କଲୋନୀରେ ଲାଇଭଲିହୁଡ୍ ପାଇଁ ମାନେ ଜୀବିକା ନିର୍ବାହ କରିବା ପାଇଁ କିଛି ମାତ୍ରାରେ ଆମେ ସାହାଯ୍ୟ କରୁଛୁ। ଏଆର୍ଡି ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଆନିମାଲ୍ ହଜବେଣ୍ଡ ଡିପାର୍ଟମେଣ୍ଟ ସେ ଦୃଷ୍ଟିରୁ ଆମେ ଲାଇଭଲିହୁଡ୍ ଜୀବିକା ନିର୍ବାହ କରିବା ପାଇଁ ଆମେ 25ଟା ଲେଖାଏଁ ବାର୍ଡ ଦେଉଛୁ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ। ତ ସେମାନେ ମାଂସ କୁକୁଡ଼ା କରିକି ବିକ୍ରି କରିପାରିବେ ବା ଅଣ୍ଡା ଦେଇକି ତାକୁ ବଢ଼େଇ ପାରିବେ। ତ ସେମାନେ ତାଙ୍କ ଜୀବିକା ନିର୍ବାହ କରିପାରିବେ। ଆଉ ସେଇଥିପାଇଁ ଆମେ 56 ଜଣ ଚାଷୀ ତ ଆମେ ଦେଉଛୁ ଏଠି ଯେଉଁ ଲେପ୍ରୋସି କଲୋନୀରେ 56 ଜଣ ଚାଷୀଙ୍କୁ ଦେଉଛୁ ଏଇ ଯେଉଁ ଜୀବିକା ନିର୍ବାହ ପାଇଁ। ଆଉ ମାନେ ଜଣକୁ କେତେଟା ଲେଖାଏଁ କୁକୁଡ଼ା ମାନେ ଜଣକୁ ଫାର୍ଷ୍ଟ ଫେଜ୍ରେ 25, ସେକେଣ୍ଡ ଫେଜ୍ରେ 25, 50ଟା କୁକୁଡ଼ା ହିଁ ଦିଆହେବ। ଆଉ ନାଇଟ୍ ସେଲ୍ଟର ପାଇଁ ନାଇଟ୍ ସେଲ୍ଟର ମାନେ ଯେଉଁ ରାତିରେ ଆସି କୁକୁଡ଼ା ରହିବେ ତାଙ୍କ ପାଇଁ 500 ଟଙ୍କା ଲେଖାଏଁ ଦିଆହେଉଛି। ଧନ୍ୟବାଦ। टीचर छुआने का भी दीपा ना किए जगह कहाँ है? जगह का आएंगे खाली कर दिया काम देखे तो निरंजन सेठ जी है ना।